विशेष सूचना यही हास्य धारावाहिकर समस्त चरित्र और घटनावली संपूर्ण काल्पनिक कहानीर आवश्यकता अनुसार यही धारावाहिक देखा जाउथिबा सामाजिक कुसंस्कार अंधविश्वास तथा दुर्नीति को चैनल प्रसारक पक्षरु दृढ़ विरोध करा जाए। यही प्रसारण केवल दर्शकों मनोरंजन पाई उद्दिष्ट। जदि काहारी मनरे कष्ट हेउथाए पदुटिए हसी खंडी काश मारी आमको क्षमा करदेवे। इति आपणकर अति आदरर सौम्य। उठो भक्त भक्त अरे उठो देखो तुम आगे तुम प्रभु बसंती देखो तमे किए ए गामुछा बेकेरे लंगल दौरी गोटे गंजी मुकुट किए तमे हो ए मूर्ख तो भगवान को चिन्ह पारुनो मु ऑस्ट्रेलिया ठाकुर आमर ऑस्ट्रेलिया सब एमके ठाकुर रूप धरती ए भगवान हाँ। भगवान तमे आइतो ए भगवान जानि पाले मते क्षमा कर दे भगवान ए भगवान जानी पारुना तने कोन मत अपमान तो भगवान उठ ए हे ठाकुर है भगवान ए हे ठाकुर जानो ना जदी काय मत विरक्त करछु जदी जाऊंती जाऊं मते तो किछ देई मुझे खराब कर देनो अच्छा हो मु ते गोटे जिनिस दउछि हां ताको गोटे काम करिवु सकाळ उठिबु अधुआ मुहरे नांक सीधा जिबु तुम बारी रे गोटे कुओ अछि नहीं कुओ अछि ये कुओरु खोलिबु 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 पाइबु पाइबु तापरे मो कथा भाबिबु हे प्रभु स्वप्न फप्न देखिली ना कौन ठाकुर बोधे स्वप्न आसी मत कौन आड़ू छाड़ू कहगले ठाकुर जेन्ट्स ठाकुर आईते ना लेडीज ठाकुर आईते कि पचारि पाइली ना तो बड़ा मिस्टेक होगला हौ शोई पड़िया सका देखिया ठाकुर मत कहते नाक सीधार जावाई नाक सीधार जीवी कूओ मूल को देखी कौन अच्छी कूओ मूले ठाकुर काली राति मत कहते तुम बारी पटे गोटे कूओ अच्छे से कूओ मूले खोलू गुप्त धन बाहर कूटा कहीं कूटा कहीं कौन थेला ये तो कूआ ये खोल चारिआड़ गोटे नजर करदे कि आउ थो कौन कर खोलिया यही तो खोलबी आईटी कोमड़ा पछाटा टे भल कि मारदी आसी आगुरी यही खोलिया स्टार्ट करिया कौन थे खोलबी यहीटा तो यही खोलबी आसवा आगुरी खोल सुना बाहर कर नहीं ये शला गाँ लोक एत ओला शला माटी खोलिक घर कर नड़िया गछ घर करी बिल्डिंग करी बड़ी पानी बात्या फात्या हेले मोर कि गाँ लोक मत कहते ओला सी निजे एत ओला हूँ मोरी घर सब क्षति कर
ଶଳା ଓଲାଟା କ'ଣ ସେ ବଣ ଖୋଳୁଛି, କ'ଣ ଗୋଟେ ଜାଣିଛି ବୋଧେ ଆଉ। ଆଜି ଶଳାକୁ ନାମ ପଟେ ଦେବି, ଶଳା ଜିନିଷ ପତ୍ର ସବୁ ନେବି, ଓଲାକୁ ଆଜି ନାମ ପଟେ ଦେବି, ତା ପାଖକୁ ଟିକେ ଯାଏ। ଓଲାଟା କ'ଣ ମାଟି ଖୋଳୁଛି? ଆରେ ରତନା, ଏଠି କ'ଣ କରୁଛୁ? ଆରେ ରତନା, ଏଠି କ'ଣ କରୁଥିଲୁ ରେ? ଆରେ ଭାଇ କିଛି ନାହିଁ। ହଁ କ'ଣ ଗୋଟେ କରୁଥିଲୁ ନା? କ'ଣ କରିବି ଦେଖୁନ, କିଛି ନାହିଁ, ଛିଡ଼ା ହେଇଛି ଆଉ। ନା ନା, କ'ଣ ଗୋଟେ ସେଠି ଖୋଳୁଥିଲୁ? କ'ଣ ଖୋଲିଥିଲି? ଆଳୁଟା ଖୋଲିଥିଲି ଟିକେ ଅଲଣା ହାଟ ନେଇ ଯାଇଥାନ୍ତି ବିକିବା ପାଇଁ। ଆଉ କ'ଣ ନା କରୁଛି? ନା, କ'ଣ ଗୋଟେ ଖୋଳୁଥିଲୁ କହ। ନାଇଁ ତ କହିଲି ଆଉ। ନା ନା ନା, କ'ଣ ଗୋଟେ ଖୋଳୁଥିଲୁ କହ, ମୁଁ ତତେ ସାହାଯ୍ୟ କରିବି। ଭାଇ କ'ଣ କରୁଥିଲୁ କହ। ସାହାଯ୍ୟ କରିବ? ହଁ ସାହାଯ୍ୟ କରିବି। କହିବି? ହଁ। କାହାକୁ କହିବନି ତ? ନା ନା, କାହାରି କହିବନି। ଶୁଣୁନ, କୁହ କୁହ। କାଲି ରାତିରେ ମୁଁ ଶୋଇଥିଲି, ମତେ ଭଗବାନ ସ୍ୱପ୍ନେ ଦେଲେ କୂଅ ମୂଳେ ଗୋଟେ ଗୁପ୍ତ ଧନ ଅଛି, ମୁଁ ସେଇଆକୁ ବା ଖୋଳୁଥିଲି। ତୁ ସେଇ କଥାଟା କହୁନୁ ଆଉ। ଆରେ ଗୁପ୍ତ ଧନ କ'ଣ ଏମିତି ମିଳିବ? ଆଉ କେମିତି ମିଳିବ? ମୁଁ ତତେ ଗୋଟେ ବାଟ କହୁଛି, ସେମିତି ମିଳିବ ଗୁପ୍ତ ଧନ। କହିଲ ଟିକେ କହିଲ। ଏମିତି ଗୁପ୍ତ ଧନ ମିଳିବନି। ଏମିତି ଗୁପ୍ତ ଧନ ବାହାରିବ, ମୁଁ ତତେ କହୁଛି। ଏମିତି ଟିକେ କହିଲ। ମୋର ଦିଟା ନନା ଚିହ୍ନା ଅଛନ୍ତି, ତାଙ୍କୁ ଡାକିକିରି ହଁ ହେଲା, ତାଙ୍କୁ ଡାକିକିରି ଏଠିକି ଆଣି ପୂଜା କଲେ ଗୁପ୍ତ ଧନ ତ ମନକୁ ବାହାରିବ ଆଉ। ହଁ କି? ହଁ ଭାଇ ସେଇଆ କର, ଗୁପ୍ତ ଧନ ସବୁ ବାହାର କରିଦିଅନ୍ତୁ, ଯାହା ମିଳିବ ମୁଁ ତମକୁ ଅଧା ଦେଇଦେବି। ହଁ ହଁ ଇଏ ମତେ ଓଲା ଭାବୁଛି, ଖାଲି ଗୁପ୍ତ ଧନଟା ବାହାରି ସାରୁ ସବୁ ନେଇକିରି ଆମେରିକା ପଳେଇବି, ନାମ ନଉଥବ। ଶଳା ଓଲା, ରହ କୂଅ ଭିତରୁ ଗୁପ୍ତ ଧନ ବାହାର କରିବୁ ନୁହଁ? ହଉ ତୋ ଜିନିଷ ପତ୍ର ସବୁ ନେବି, ତୋ ଓଲା ବଣିଆ ଛଡ଼େଇବି। ହଉ କ'ଣ ଗୋଟେ ଯୋଗାଯୋଗ ଜଲ୍ଦି ଟିକେ କରିବ। ସେ ଯୋଗାଯୋଗ କ'ଣ କରିବି? ସିଏ ପରା ଆମ ନିଜ ଲୋକ। ରହ ମୁଁ ତାଙ୍କୁ ଏବେ ଫୋନ କରୁଛି। କଲେ ଟିକେ। ହ୍ୟାଲୋ, କାଳିଆ ନା ଓଳି କି? ଜେଡ଼ିକି ସେଡ଼ିକି। ହଁ କ'ଣ ହେଲା କୁହ। ଭାଇନା କୋଉଠି ଅଛନ୍ତି? ଜଣଙ୍କର ପାଇଖାନା 25ଟା କଥା ତ, ସେଇଠି ଅଛି ଆଉ। ହଉ ଆଉ ଭାଇନା ଟିକେ ତମ ପାଖରେ କାମ ଥିଲା, ତମେ ମତେ ଆଜି ସନ୍ଧ୍ୟାବେଳେ ଟିକେ ଜଗନ୍ନାଥ ଛକରେ ଭେଟ କରିବ? ହଁ ଠିକ୍ ଅଛି, ଯିବି। ହଉ ସନ୍ଧ୍ୟା ବେଳକୁ ଭେଟ ହବ ଜଗନ୍ନାଥ ଛକରେ। ଆଚ୍ଛା ଠିକ୍ ଅଛି, ମୁଁ ଯାଇ ପହଞ୍ଚିବି। ଭାଇନା କ'ଣ କହିଲେ କି? ତୁ ବ୍ୟସ୍ତ ହନା, ଭାଇନାଙ୍କ ସାଥିରେ କଥା ହେଇକିରି ମୁଁ ସବୁ ଠିକ୍ କରିଦେଇଛି। କାଲି ସକାଳୁ ଆମର ପୂଜା ହବ। ପୂଜା କରିବା କାଲି ଆଉ। ହଁ ତୁ ବ୍ୟସ୍ତ ହନା, କାଲି ସକାଳୁ ମୁଁ ନନାଙ୍କୁ ଡାକିକି ଆଣିବି, ଏଇଠି ଆମର ପୂଜା ହବ। ହଉ ହେଲା ଆଉ। କ'ଣ ଆମକୁ ଫୋନ୍ କରିଦେଇକିରି ଆମେ ବହିଛୁ ସେତେବେଳେ, କାଲି କ'ଣ ଫୋନ୍ କରିଥିଲୁ, ଆଉ ମୁଁ କହିଲି ମିଛରେ କହିଦେଲି ଯେ ଲାଟ୍ରିନ୍ 25ଟା ହେଉଛି। କ'ଣ କଥା କ'ଣ? ଆମ ସେ ଯୋଉ ଗାଁରେ ଯୋଉ ରତନା ଓଲା ନାହିଁ, ହଁ ସେ ରତନା ଓଲାକୁ ଆଚ୍ଛା କାଲି ସକାଳେ ତମେ ସବୁ ଯିବ, ନନା ବେଶରେ ଯିବ। ଆଚ୍ଛା ସେ ରତନା ଓଲାକୁ କାଲି ପଟି ମାରି ଆଣିବ। ତା ଜିନିଷ ପତ୍ର ସୁନା ରୂପା ଯାହା ରଖିଛି ସବୁ କାଲି ପଟି ମାରି ଆଣିବ। ଆଚ୍ଛା ଠିକ୍ ଅଛି, ଯିବା ଆଉ। କାଲି ସକାଳୁ ନନା ବେଶ ହେଇକିରି ସେଠିକି ଯିବା। ଆଚ୍ଛା ଯିବା ଆଉ। ଆରେ ଯିବଟି? ହଁ ଆମେ ଆରେ ଯିବା ଯେ, ଆରେ ମୁଁ ତ ମନ୍ତ୍ର କିଛି ଜାଣିନି। ଯିବା କ'ଣ କରିବା ସେଠି? ମନ୍ତ୍ର କଥା ତମକୁ କାହିଁ ଚିନ୍ତା କରୁଛି? ଆମ ଘରେ ଗୋଟେ ମନ୍ତ୍ର ବହି ଅଛି, ସେଇକୁ ମୁଁ ଘୋଷି ଆସିବି, ତମେ ଖାଲି ପାଳି ଧରିବ। ସେ ବନବତ ବହି କି ରେ? କାଲି ସକାଳୁ ତମେ ସବୁ ସହଳ ବାହାରି ପଡିବ, ନନା ବେଶରେ ଥବ। ମୁଁ ଆଇଲେ ତମକୁ ସେଠୁ ନେଇକିରି ଯିବି ତା ପାଖକୁ। ହଉ ଯିବାଟି? ସକାଳୁ ବେଳୁସୁ ପଳେଇବା କାଲି ଆଉ। ହଁ ଯିବା ଆଉ। ମୁଁ କାଲି ସକାଳୁ ଆସିବି। ଯିବା। ହେଇ ସେ ଗାଁ ଲୋକ ଗୁଡାକ ଏତେ ଓଲା, ପୁରା ହୁମ ଟିକେ କରିବେ ବୋଲି ନନାକୁ ଡାକେ, କାଠ ଆଣେ, ଘିଅ ଆଣେ, ଆକୁ ଡାକେ ତାକୁ ଡାକେ। ଏତେ ପାଲା କାହିଁ କରୁଛନ୍ତି? ମୋ ଭଳିଆ ଚାଲାକି ହଉନ। ଦେଖୁନ ମୁଁ ଆଗରୁ ଏଇଠି କାଠକୁ ଆଗରୁ ପଡିଯାଇଛି, ନନା ଆସିବେ ଡାଇରେକ୍ଟ ହୁମ କରିବେ, ଗଳ ହେଇ ଖାଲି ସୁନା ବାହାରିବ ଆଉ।
ଆରେ ତୁ ଏତେ ଗଲା କାଠଟା ଆମକୁ ଜାଳିକି ରଖିଛୁ। ରତନା ତୁ କାଠଟାକୁ ପଇସା ଜାଳିକି ରଖିଛୁ। ତତେ ସେଇଥିପାଇଁ କହନ୍ତି ସମସ୍ତେ ରତନା ଓଲା ଗାଁରେ ଆଉ। ମୁଁ କଣ ଗାଁ ବାଲା ଭଳିଆ ଏତେ ଓଲା ହେଇଛି ତମକୁ କଷ୍ଟ କରିବାକୁ ପଡିବ ନା ବୋଲି ମୁଁ ଆଗରୁ କାଠ ଜାଳି ରଖିଦେଇଛି। ତମେ ଆସିବ ଭୁସୁ ଭୁସୁ ଖାଲି ମନ୍ତ୍ର ପଢି ଦେଇଯିବ। ଓଲାଟା କାଠ ପାଠ ଜାଳିକି ରଖିଛି। ଫୋପାଡ଼ କାଠ ନା ଆମର ଆରମ୍ଭ କର ଆରମ୍ଭ କର। ତମ ଘରେ ଯୋଉ ସୁନା ରଖିଛ ତାକୁ ଆଣିକି ଆସ। ସେ ସୁନା ଦେଖିଲେ ଏ ସୁନା ଆପେ ଆପେ ବାହାରିବ। ଏ ନନା ମୁଁ କଣ ଏତେ ଓଲା ମୁଁ କଣ ଆଗରୁ ଶାଢୀ ଦେଇଛି ଦେଖୁନ ପଛପଟ ରଖିଛି ସେଇଠି ନିଅ। ହଉ ହଉ ଜୟ ଜୟ ସ୍ୱାମୀ ଗୋଟେ କାମ କର କଣ ତମେ ଯେତେବେଳେ ଆଖି ବୁଝ ସୁନା ବାହାରିଲେ ଆମେ ତମକୁ ଡାକିବୁ। ହଁ ଠିକ ଅଛି ମାଖି ବୁଝି କହୁଛି ଆଉ। ହଁ ଆଖି ବୁଝ। ସବୁ କଣ ସୁନସାନ ହେଇଗଲା। ନନା କହିଥିଲେ ସୁନା ବାହାରିଲେ ମତେ ଡାକିବେ ବୋଲି ଏତେବେଳେ ଯାଏ କଣ ଡାକୁନାହାନ୍ତି। ସୁନା ଫୁନା ବାହାରିଲା କି ଆଉ ଦେଖିଆ ଟିକେ ଆଖି ଖୋଲିକିରି। ଇରେ ଇରେ ନନା କାହାନ୍ତି କିଏ କାହାନ୍ତି ଇରେ ସବୁ ନେଇକିରି ମୋ ସୁନା ସୁନା ସବୁ କଣ ହେଇଛି ତୋର କାହିଁ କାନ୍ଦୁଛୁ? କଣ ଆଉ ଭାଇ କହିବି ସେ କୂଅ ମୂଳୁ ସୁନା ବାହାରିବ ବୋଲି ମତେ ନନା କହିଲେ। ମୁଁ ବଡ ହୁମ ଫୁମ ଆୟୋଜନ କଲି ସିଏ ସେ ସୁନା ତ ବାହାରିଲା ନା ବାହାରିଲାନି ମୋ ସୁନାକୁ ନେଇକିରି ପଳେଇଲେ। ମୁଁ କଣ ଏତେ ଓଲା ଇରେ ଶଳା ମୁଁ ତାଙ୍କୁ ସୁନା ଦେବି ଗୋଟେ ଗାମୁଛାରେ ମାଟି ଇଟା ପଥର ପୁଟୁଳି କରି ଦେଇ ନେଇଥିଲି ସେ ସୁନା ଭାବି ସେ ଆଉ ନେଇ ପଳେଇ ନଥିଲେ। ଏତେ ଚଲାକିଆ ହେଇଗଲୁ। ଆଉ